Jay Jagannath. Welcome to my Sonali lifestyle ଚ୍ୟାନେଲ୍କୁ। ଆପଣମାନେ ଦେଖନ୍ତୁ, ମୁଁ ଆଜି ଅରୁଆ ଚାଉଳ ଆଉ ବିରି ନେଇକି ଆଜି ଗାଁ ଷ୍ଟାଇଲ୍ର, ଭିଲେଜ୍ ଷ୍ଟାଇଲ୍ର ଚକୁଳି ପିଠା ବନେଇବି। ଆଉ ଦେଖନ୍ତୁ, ମୁଁ ଆଜି 500 ଅରୁଆ ଚାଉଳରେ 400 ବିରି ନେଇଛି। ସେଇଟା ବର୍ତ୍ତମାନ ମୁଁ ଉଷୁମ ପାଣିରେ ଭିଜେଇ ଦେଇଛି। କିଛି ସମୟ ଭିଜେଇଲା ପରେ, 5 ଘଣ୍ଟା ଭିଜେଇ ଦେଇଛି। 5 ଘଣ୍ଟା ଭିଜେଇଲା ପରେ ତାକୁ ଭଲ ଭାବରେ ଚକୁଡ଼ିକି ତା ଦେହରୁ ମଇଳା ପାଣି ସବୁ ବାହାର କରିକି, ମୋର ସେ ପାଉଡ଼ର ଟାଇପ୍ର ଗୋଟେ ପାଣି ବାହାରୁଛି, ସେ ପାଣିଟାକୁ ବାହାର କରିକି ଫୋପାଡ଼ିକି, ତାପରେ କିଛି ଭଲ ପାଣିରେ ତାକୁ କିଛି ସମୟ ପାଇଁ ଭିଜେଇବି, ଧୋଇଦେବି କିଛି ସମୟ ପାଇଁ। ଭଲ ଭାବରେ ଧୁଆ ହେବ, କିନ୍ତୁ ପରିଷ୍କାର ହେଇଯିବା ଦରକାର। ଯେତେ ସମୟ ବିରି ଅରୁଆ ଚାଉଳ ଭିଜେଇକି ରହିବ, ସେତେ ବିରି ପିଠାଟା ବି ଫୁଲିବ, ବହୁତ ମାନେ ଭଲ ଭାବରେ ଫୁଲିବ। ଦେଖନ୍ତୁ, ମୁଁ ଅରୁଆ ଚାଉଳ ବିରିକି ଧୋଇଦେଲି। ତାପରେ ଏବେ ତାକୁ ଭଲ ଭାବରେ ଧୋଇ ଦେଇକି ଆଣିକି ରଖିଲି। ତାପରେ କିଛି ସମୟ ପରେ ଗ୍ରାଇଣ୍ଡରରେ ଅରୁଆ ଚାଉଳ ବିରିକି ତାକୁ ରଖିକି ଗ୍ରାଇଣ୍ଡିଙ୍ଗ କରିବି। ଅରୁଆ ଚାଉଳ ହାଲକା ଆଉ ସା ବିରିକୁ ପାଣି ମୁଁ ଦେବି। ଗ୍ରାଇଣ୍ଡିଙ୍ଗ କରିବି। କରିସାରିଲା ପରେ ତାକୁ ଦେଖନ୍ତୁ, ଯେତେ ସମୟ ବିରି ଅରୁଆ ଚାଉଳକୁ ଭିଜେଇବେ, ବିରି ଚାଉଳ ସେ ଯେତେ ଫୁଲିକି ସିଏ ମାନେ ଭିଜା ହେଇଥିବ, ଯେତେ ସମୟ ଫୁଲିଥିବ, ପିଠଉଟା ବି ଗ୍ରାଇଣ୍ଡିଙ୍ଗ କଲା ପରେ ବି ଆଉ ଟିକେ ସମୟ ଧର ରଖିଦେବେ ଟିକେ ବାହାରେ ଫୁଲିବା ପାଇଁ। ଫୁଲି ସାରିଲା ପରେ ପିଠାଟା ବହୁତ ନରମ ହୁଏ ଆଉ ବହୁତ ଟେଷ୍ଟି ଲାଗେ ମଧ୍ୟ। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି, ପ୍ଲେନ୍ ପୁରା ହେଇଯାଇଛି। ହାଲକା, ମୁଁ ବି ବେଶୀ ମାନେ ପାଣିଆ କରିନି, କାଠୁଆ କାଠୁଆ ବାଟି ଦେଇଛି। ଯେତେବେଳେ ମୋର ଲୁଣ କି ମିଶେଇକି ତାକୁ ଭଲ ଭାବରେ ସବୁ ଏବେ ସବୁତକ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଦେଖନ୍ତୁ, ଯେତିକି ମାନେ ପିଠଉଟା ଯେତିକି ବହଳିଆ ହେଇଛି, ଚାହିଁଲେ ଆ ଦେହରେ ଅଳ୍ପ କିଛି ସୁଜି ମିଶେଇକି ବି କରିପାରିବେ, ଇଟିଲି କରିପାରିବେ, ଦୋସା ଭଳିଆ ବି କରିପାରିବେ, ଯାହା ଚାହିଁବେ କରିପାରିବେ। ବିରିରେ ପୋଡ଼ ପିଠା ବି କରିପାରିବେ, କିନ୍ତୁ ମୁଁ ତାକୁ ଚକୁଳି କରିବି ଆଜି। ଆଜି ଶନିବାର ଅଛି, ସେଇପାଇଁ ସମସ୍ତେ ବିରି ଖାଇବେ ବୋଲି କହୁଥିଲେ। ଶନିବାର ବିରି ଖାଆନ୍ତି, ସେଇପାଇଁ ମୁଁ ପିଠା ପକେଇଛି। ବିରି ପିଠା ଆଜି ହେବ। ଦେଖନ୍ତୁ, ମୁଁ ରଖିଦେଲି କିଛି ସମୟ। କିଛି ସମୟ ରଖିଲା ପରେ ତାକୁ ଆଉ ଗୋଟେ ଜାଗାକୁ ମୁଁ କାଢ଼ିବି। କାଢ଼ିକି ଯେତିକି ଦରକାର ବି ପିଠା କରିବା ପାଇଁ, ତା ଦେହରେ ଆମର ସ୍ୱାଦ ଅନୁସାରେ ଲୁଣ ପକେଇବି। ପକେଇକି ଅଳ୍ପ ହାଲକାସା ପାଣି କିଛି ଦେବି। ପାଣି ଦେଇକି ପିଠଉଟାକୁ ଭଲ ଭାବରେ ଗୋଳେଇବି। ଗୋଳେଇଲା ପରେ ପିଠାଟା ମାନେ ନରମ ହେଇଯିବ ଆଉ ଭଲ ଭାବରେ ବି ଫୁଲିଯିବ। ସ୍ୱାଦ ଅନୁସାରେ ଲୁଣ ବି ନେଇଛି। ଦେଖନ୍ତୁ, ହାଲକାସା ପାଣି ଟିକେ ନେଇଛି, କାରଣ ମୁଁ କାଠୁଆ ପୁରା ବାଟି ଦେଇଥିଲି ନା, ସେଇଟାକି ହାଲକାସା ପାଣି ନେଇଛି। ଭଲ ଭାବରେ ତାକୁ ଗୋଳେଇକି ପୁରା ଫେଣ୍ଟି ଦେବା। ଫେଣ୍ଟି ଦେଲେ ମିଶିଯିବ ଲୁଣଟି ପିଠଉରେ ଟୋଟାଲ୍। ତାପରେ ଦେଖନ୍ତୁ, ପିଠଉ ପ୍ରସ୍ତୁତ ହେଇଗଲା। ପୁରା ବଢ଼ିଆ ସେ ପିଠଉ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗୋଟେ ତାକୁ ଟିକେ ଢାଙ୍କିକି ରଖିଦେବା। ତାପରେ ତାୱା ନେଇଛି, ତାୱାରେ ମୁଁ ଟିକେ ତେଲ ପକେଇବି। ତେଲ ପକେଇଲା ପରେ ସିଏ ତାୱାଟି ଟିକେ ଗରମ ହେଇଯିବା ଦରକାର। ଗରମ ହେଇଗଲା ପରେ ତେଲ ପକେଇ ଦେଇଛି। ତାୱାଟି ଏବେ ଗରମ ହେଇଯିବ। ଗରମ ହେଲା ପରେ ମୁଁ ପିଠଉ ନେବି। ଏବେ କିଛି ପିଠଉ ନେବି, ଗୋଟେ ଚଟୁ ପିଠଉ ନେଇଛି, ଆଉ ଟିକେ ପିଠଉ ନେବି। ପିଠଉ ନେଲା ପରେ ପିଠା ଟିକେ ଭଲ ଭାବରେ ଚାରିପଟକୁ ଟିକେ ତାକୁ ଚଟେଇ ଦେଇକି ତାକୁ ପିଠାଟିକୁ ମୁଁ ଏବେ ଦେଖନ୍ତୁ, ପିଠଉଟା ତାୱାରେ ପକଉ ପକଉ ତାୱାଟା ପିଠା ପୁରା ଫୁଲିଗଲାଣି। ଚାରିପଟେ ତାର ମାନେ ଯେଉଁ ଫୁଲିଲା ଟାଇପ୍ର ଦାଗ ହେଇଯାଇଛି, ବିନ୍ଦୁ ବିନ୍ଦୁ। ତାପରେ ମୁଁ ପିଠାଟାକୁ ଟିକେ ଢାଙ୍କିଦେମି, ସେ ସିଝିଯିବ ଆଉ ବି ଟିକେ ନରମ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ପୁରା ହ୍ୱାଇଟ୍ କଲର୍ ଦେଖାହେଉଛି ପିଠା। ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ହେଇଛି। ତାପରେ ମୁଁ ହାଲକା ସା ତେଲ ପକେଇବି। ଦେଖନ୍ତୁ, ତେଲ ପକେଇଛି। ପକେଇକି ମୁଁ ତାକୁ ପିଠାଟାକୁ ଓଲଟେଇ ଦେବି। ପୁରା ତା ପଛପଟ ପୁରା ଲାଲ ପଡ଼ିଯାଇଥିବ। ଦେଖନ୍ତୁ,